ଭାଗ୍ୟବାନ ସଦା ଭାଗ୍ୟ ଫଳ ଲଭେ, ଅଭାଗା ଲଭେ ଶିବ। ସମୁଦ୍ର ମନ୍ଥନୁ କେଶବ କମଳା, ଗରଳ ଭକ୍ଷିଲେ ଶିବ। ବାବା ମାନେ, ଯାହାର ଭାଗ୍ୟଟା ଯେଡ଼େ ତେଜ ନା, ସିଏ ସେମିତିକା ଜିନିଷ ସବୁ ପାଇବ। ହୁଁ କଥାରେ କହନ୍ତିନି, ହେ ତା ଭାଗ୍ୟ ତ, ତା ଭାଗ୍ୟରେ ତ ନାହିଁ, କହିଲେ କଣ ହବ? ନାଇଁ ଆଜ୍ଞା, ସତ, ଯାହା ଭାଗ୍ୟରେ ଯୋଉଟା ନଥିବ ସେଇଟା ହବନି। ହୁଁ ସମୁଦ୍ର ମନ୍ଥନୁ କେଶବ କମଳା, ଦେବତା ରାକ୍ଷସ ମାନେ ମିଶିକି ଯେତେବେଳେ ସମୁଦ୍ରଟା ମନ୍ଥନ କଲେ, 14 ପ୍ରକାର ରତ୍ନ ବାହାରିଲା ସମୁଦ୍ର ଭିତରୁ। ଲକ୍ଷ୍ମୀ, କୌସ୍ତୁଭ, ପାରିଜାତକ, ସୁରା, ଧନ୍ୱନ୍ତରୀ, ଚନ୍ଦ୍ରମା, ଗାବ, କାମ ଦୁଗ୍ଧା, ସୁରେଶ୍ୱର, ଗଜ, ରମ୍ଭାଦି ଦେବାଙ୍ଗନା, ଇଏ 14 ପ୍ରକାର ରତ୍ନ ଯୋଉ ବାହାରିଲା, ଗରଳ ବାହାରିଲା, ଅମୃତ ବାହାରିଲା, ଲକ୍ଷ୍ମୀ ବି ବାହାରିଲେ। କିନ୍ତୁ ଦେଖନ୍ତୁ, ଅମୃତ ତ ସବୁ ଦେବତା ମାନେ ପାଇଲେ, ଯୋଉ ଲକ୍ଷ୍ମୀ ବାହାରିଲେ ନିଜେ ତାକୁ ନାରାୟଣ ନେଲେ, କିନ୍ତୁ ଯୋଉ ବିଷ ଗୁଡାକ ବାହାରିଲା ତାକୁ ଶିବ ନେଲେ। କାହିଁକିନା ଶିବଙ୍କ ଭାଗ୍ୟ ଭଲ ନାହିଁ। ଲକ୍ଷ୍ମୀ ବାହାରିଲେ, ଲକ୍ଷ୍ମୀକୁ ନାରାୟଣ ନେଲେ, କିନ୍ତୁ ବିଷକୁ ଶିବ ନେଲେ। ଯାହା ଭାଗ୍ୟରେ ଯାହା ଥବ ନା, କହିଲେ କଣ ହବ? ଯଦି ମୋ ଭାଗ୍ୟରେ ଆଜ୍ଞା ପ୍ରାପ୍ତି ନଥବ, ଆପଣ ଲକ୍ଷ୍ୟ ଗଲେ ହବ କି? କିନ୍ତୁ ପିତାମହ ଭୀଷ୍ମ କହିଥିଲେ, ଭାଗ୍ୟ ବୋଲି କିଛି ଜିନିଷ ନାହିଁ ସଂସାରରେ। ଯୋଉମାନେ ଅଳସୁଆ ସେମାନେ ଭାଗ୍ୟକୁ ଦୋଷ ଦିଅନ୍ତି, କିନ୍ତୁ ଯୋଉମାନେ କର୍ମବୀର ସେମାନେ କେବେ ବି ଭାଗ୍ୟକୁ ଦୋଷ ଦେବେ ନାହିଁ। ନା, भाग में होगा तो मिलेगा, ଇଏ ଅଳସୁଆ ଲୋକ ହିଁ କହିବ, କେବଳ ଅଳସୁଆ ଲୋକ ହିଁ କହିବ। ପିତାମହ ଭୀଷ୍ମ କହିଥିଲେ, ଭାଗ୍ୟବାଦୀ ହୁଅ ନା, କର୍ମବାଦୀ ହୁଅ। ହଁ, ଆମେ କର୍ମ କରୁ କରୁ ଯଦି ଫଳ କିଛି କାଂଶରେ ନ ମିଳିଲା, ତାହେଲେ ଆମେ କିଛି କାଂଶରେ ଭାଗ୍ୟକୁ ଦୋଷ ଦେଇପାରିବା। କିନ୍ତୁ କର୍ମ ଯଦି ଠିକ ଥିବ ନା, ଫଳ ନିଶ୍ଚିତ ମିଳିବ, ନିଶ୍ଚିତ ମିଳିବ। ସତ ଏ କଥା। ଭାଗ୍ୟ ଏବଂ କର୍ମ ଦୁଇଟାଙ୍କ ଏକା ଜିନିଷ। ଭାଗ୍ୟକୁ ଛାଡ଼ିଲେ କର୍ମରେ କିଛି ନାହିଁ କି କର୍ମ ଛାଡ଼ିଲେ ଭାଗ୍ୟ ବୋଲି କିଛି ନାହିଁ। ହଁ, ସେଇଥିପାଇଁ କହନ୍ତି, କାରଣ ମଣିଷ କର୍ମ କରେ। କର୍ମ ମୋହର ମୂଳ ବୀଜ, ବୃକ୍ଷ ଅଙ୍କୁରି ଉଠେ ତେଜ। ଭୋ ଦେବ କର୍ମ ପଦେ ସେବ, କର୍ମ ହୁଁ ନାହିଁ ଆନ ଦେବ। କର୍ମ କରିଣ ଫଳ ପାଇ, ପ୍ରାଣିତା ଅବଶ୍ୟ ଭୁଞ୍ଜଇ। କିନ୍ତୁ ଆମେ ଭାଗ୍ୟବାଦୀ ନ ହବା, ପୁଣି ଭାଗ୍ୟ ବୋଲି କିଛି ଅଛି ନା? ଗୋଟେ ଶ୍ଲୋକ କହୁଛି, ଲବ୍ଧମ୍ୟର୍ଥ ଲଭତେ ମନୁଷ୍ୟୋ ଦୈବ ପିତୁଂ ବାରୟିତୁଂ ନ ଶକ୍ତ, ଅତୋ ନ ଶୋଚ୍ୟୋ ନହିଁ ବିସ୍ମିତସ୍ତ୍ୱಂ, ଲଲାଟ ଲେଖା ନଃ ପୁନଃ ପ୍ରୟାତି। ଅର୍ଥ, ଯୋଉ ଅର୍ଥଟା ମନୁଷ୍ୟକୁ ପ୍ରାପ୍ତ ହବା ପାଇଁ ଥାଏ, ସେଇଟା ପ୍ରାପ୍ତ ହୁଏ। ଦୈବ ପିତୁଂ ବାରୟିତୁଂ ନ ଶକ୍ତ, ବିଧାତା ମଧ୍ୟ ତାକୁ ବାରଣ କରିପାରେ ନା। ତେଣୁ ଅତୋ ନ ଶୋଚ୍ୟ, ଏଥିପାଇଁ ଶୋଚନା କରନି। ନହିଁ ବିସ୍ମିତସ୍ତ୍ୱମ୍, ବିସ୍ମିତ ମଧ୍ୟ ହୁଅନି। କାରଣ ଲଲାଟ ଲେଖା ନହ ପୁନଃ ପ୍ରୟାତି, ଯୋଉଟା ଲେଖା ଯାଇ ସରିଛି ନା, ସେଇଟା ଆଉ ଏପଟ ସେପଟ ହବନି। ଓମର ଖୟାମ କହିନାହାନ୍ତି ଗୋଟେ ପଦ, ମନେ ପଡୁଛି ଆଜ୍ଞା, କଣ? ବିଧାତା ଯେ ଲିହି ଲିହିଛି ଧୀରେ ଅଙ୍ଗୁଳି ଚାଳି, ଆନକେ କରିବନି ତାରେ ନୟନୁ ଅଶ୍ରୁ ଢାଳି। ବିଧାତା ଯେ ଲିହି ଲିହିଛି ଧୀରେ ଅଙ୍ଗୁଳି ଚାଳି, ବିଧାତା ନିଜ ଆଙ୍ଗୁଳି ଚଳେଇକି ଯୋଉ ଲେଖାଟା ଲେଖି ଦେଇଛି ନା, ତାକୁ ଆନ କରିବାର ଶକ୍ତି ଏ ତ୍ରିଜଗତ ଭିତରେ କାହାର ନାହିଁ। ହଁ। ଯୋଉଟା ଭାଗ୍ୟରେ ଥିବ ସେଇଆ ହିଁ ହବ। ନିଜର କର୍ମ ଯଦି ଠିକ ଥିବ ଭାଗ୍ୟ ଅନୁସାରେ ଫଳ ଫଳିବ, ଭାବିବାର କିଛି ନାହିଁ। ଯଦି ଭାଗ୍ୟରେ ନଥିବ ମିଳିବନି ଆଜ୍ଞା। ଗୋଟେ ଲୋକ ନୀତି ଭିକ ମାଗି ମାଗିକା ବୁଲେ, ସବୁଆଡେ ଖାଲି ଭିକ ମାଗିକି ବୁଲେ, ବହୁତ କଷ୍ଟ, ପିଲା ଛୁଆ ପରିବାର, ଇଏ ଭିକ ମାଗିକି ପୋଷି ପାରେନି। କାନ୍ଦୁଥବ, ରାସ୍ତେ ରାସ୍ତେ ଯାଉଥବ, ଜଙ୍ଗଲ ରାସ୍ତାରେ ଯାଉଥବ ଭିକ ମାଗି ମାଗି। ଭଗବାନଙ୍କୁ ସବୁବେଳେ ଦୋଷ ଦିଏ, ଠାକୁରେ ମୋ ଭାଗ୍ୟଟା କାହିଁ ଏମିତି କଲ, ଏତେ ପୁଳାଏ ପରିବାର ଦେଲ, ରୋଜଗାର ନାହିଁ, ଭିକ ମାଗିକି କେତେ ପୋଷିବି, ଭଗବାନ କାହିଁକି ମତେ ଦଣ୍ଡ ଦଉଛ, ଏମିତି କହୁଥବ, ରାସ୍ତାରେ ଯାଉଥବ। ଦିନେ ଲକ୍ଷ୍ମୀ ସାଆନ୍ତାଣୀ କହିଲେ ନାରାୟଣକୁ, କହିଲେ ଅಯ್ୟୋ ତମକୁ କଣ ଶୁଭୁନି ଜମା, ସେ ଭିକାରୀର ଡାକଟି କଣ ଜମା ଶୁଭୁନି? ନାରାୟଣ ହସିଲେ। ଲକ୍ଷ୍ମୀ କହିଲେ ହସୁଛ କଣ ମ, ତମକୁ କଣ ତା ଡାକ ଜମା ଶୁଭୁନି? ସେ କେତେ କଷ୍ଟ ପାଉଛି, ଗୁଡ଼ାଏ ପରିବାର। ଗୋଟେ କଥାରେ କହନ୍ତିନି ନା, ଦରିଦ୍ରେ ଅଡୁଆ ଝିଅ। ଯଦି ଗରିବ ଲୋକ ହେଇଥିବ, ପୁଳାଏ ଝିଅ ପିଲା କି ପରିବାର ବଢିଗଲା, ତାହେଲେ ତାକୁ ଅଡୁଆ ନା। ତମକୁ କଣ କିଛି ଦେଖା ପଡୁନି, ଲୋକଟା କେତେ କଷ୍ଟ ପାଇଲାଣି? ନାରାୟଣ କହିଲେ କଣ କରିବି କହୁନା, ନା ତାକୁ କିଛି ଧନ ସମ୍ପତ୍ତି ଦଉନା, ସେ ବସିକି ଖାଉ, ବହୁତ ପରିଶ୍ରମ କଲାଣି। ନାରାୟଣ ହସିଲେ, କହିଲେ ଲକ୍ଷ୍ମୀ ତା ଭାଗ୍ୟରେ ପରା ଧନ ନାହିଁ। ମତେ କାହିଁ ସେଗୁଡା କହୁଛ, ତା ଭାଗ୍ୟରେ ଧନ ନାହିଁ, ତମ ଦବ ଧନ ଗୁଡା ସେ ନବନି, ତା ଭାଗ୍ୟରେ ନାହିଁ, ମତେ ଏଇଆ କହୁଛ। ନାରାୟଣ କହିଲେ ଲକ୍ଷ୍ମୀ ତମେ ଦେଖିବ, ମୁଁ ଧନ ଦେବି କିନ୍ତୁ ସେ ନେଇପାରିବନି। କହିଲା କେମିତି? କହିଲା ଦେଖୁନା, ତମେ ଠିଆ ହେଇଥା ଏଇଠି। ସେ କୋଉଠି ଅଛି? କହିଲା ଦେଖ ଜଙ୍ଗଲ ରାସ୍ତାରେ ଯାଉଛି, ଗୋଟିଏ ରାସ୍ତା, ଦ୍ୱିତୀୟ ରାସ୍ତା ଆଉ ନାହିଁ, ସେଇ ରାସ୍ତାରେ ହିଁ ସିଏ ଯିବ ନା? ହଁ, ମୁଁ ତାରି ସାମ୍ନାରେ ଏତିକି ସୁନା ମୋହର ସେ ରାସ୍ତା ଉପରେ ଥୋଉଛି, ଦେଖ ତମେ। ଲକ୍ଷ୍ମୀ ଅନେଇଛନ୍ତି, ନାରାୟଣ ଗଲେ ଯୋଉ ରାସ୍ତାରେ, ଗୋଟିଏ ତ ରାସ୍ତା, ସେଇ ରାସ୍ତା ମଝିରେ କିନି ଏତିକି ସୁନା ମୋହର ଥୋଇଦେଲେ। କହିଲା ଆକୁ ପାଇବ, ସିଏ ବଡ ଲୋକ ହେଇଯିବ, ତମ କଥାରେ ମୁଁ ଦେଲି ଲକ୍ଷ୍ମୀ, କିନ୍ତୁ ଦେଖ ତମେ ଏ ଲୋକଟି ଯାଉଛି, ଭଗବାନ କାହିଁ ମତେ ଗରିବ କରିକି ଜନ୍ମ ଦେଲ, କାହିଁ ଗରିବ କୂଳରେ ଜନ୍ମ ଦେଲ, କେହି ଭିକ ଦଉନାହାନ୍ତି, ଗୁଡାଏ ପରିବାର, ଏମାନଙ୍କୁ ପୋଷିବି କେମିତି, ଏମିତି କହି କହି ସିଏ ଯାଉଛି। ଆଉ ଅଳ୍ପ ବାଟ ଗଲେ ଆଗରେ ଆଉ 30-40 ହାତ ଗଲେ ଆଗରେ ସେ ସୁନା ମୋହର କୁଢଟା ଥୁଆ ହେଇଛି। ଏଇଠୁ ଥାଇକି ଏ ଭିକାରୀଟି ମନେ ମନେ ଚିନ୍ତା କଲା, କହିଲା ହେଇ ମୁଁ ଏମିତି ବୁଲି ବୁଲି ଭିକ ମାଗୁଛି ବୋଲି ମତେ କେହି ଭିକ ଦଉନାହାନ୍ତି, କିନ୍ତୁ ମୁଁ ଯଦି ଗୋଟିଏ ଅନ୍ଧ ହେଇଯାଆନ୍ତି, ମୁଁ ତ ଯାହା ମାଗି ଯାହାକୁ ମାଗିବି ଲୋକ ମତେ ଦୟା ପାଇକି ଦିଅନ୍ତେ। ମୁଁ କାଲିଠୁ ସେଇଆ କରିବି, ଆଖି ଦିଟା ବନ୍ଦ କରି ଖାଲି କହିବି ମୁଁ ଅନ୍ଧ, ମତେ ଭିକ୍ଷା ଦିଅ, ସମସ୍ତେ ଦୟା ପାଇକି ଦେବେ, ମୁଁ ଅଧିକ ଭିକ ପାଇବି। ଏଇଆ ଚିନ୍ତା କରି କଲା ନାଇଁ ନାଇଁ, ଅନ୍ଧ ହେଇକି କେମିତି ଚାଲନ୍ତି ଅନ୍ଧମାନେ, ଆଜିଠୁ ପ୍ରାକ୍ଟିସ କରିଦେଇଥାଏ, ନହେଲେ କାଲିକି ନହେଲେ ଅଡୁଆ ହବନି। ଦେଖନ୍ତୁ ଆଜ୍ଞା, ଆଗରେ ସୁନାଟା ରହିଲା, ଇଏ ଏଇଠୁ ଅନ୍ଧ ହେଇକି ଚାଲିବାର ଅଭିନୟ କଲା, ଆଖି ବନ୍ଦ କରିକି ଏମିତି ଅଣ୍ଡାଳି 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 ଚାଲିଲା। ଯଦି ଚାଲିଲା, ଇଏ ଆଖି ବନ୍ଦ କରି ଚାଲିବା ଭିତରେ ସୁନା ରହିଗଲା ଗୋଟେ ଗଡ଼କୁ, ତାକୁ ପାର ହେଇକି ପଳେଇଲା। କିଛି ବାଟ ଗଲା ପରେ ଲକ୍ଷ୍ମୀ ନାରାୟଣ ଅନେଇଛନ୍ତି, ନାରାୟଣ ହସୁଛନ୍ତି, ଲକ୍ଷ୍ମୀ କହୁଛି ଆଇରେ ଚଣ୍ଡାଳ କଣ କଲୁ ତୁ। ପାର ହେଇ କିଛି ବାଟ ପଳେଇଲା ପରେ ଆଗରେ ଗୋଟେ ରାସ୍ତା ଉପରେ ଗୋଟେ ଖାଲଟେ ଥିଲା, ସେ ଖାଲରେ ପଇଲା, ଗୋଡ଼ଟି ଭାଙ୍ଗିଲା। ନାରାୟଣ କହିଲେ ଲକ୍ଷ୍ମୀ ଦେଖିଲ, ସୁନା ତ ଗଲା ଗଲା, ଇଆଡେ ଗୋଡ଼ଟି ଭାଙ୍ଗିଲା। ତେଣୁ ମୁଁ କହୁଛି ଯାହା ଭାଗ୍ୟର ନଥିବ ତାକୁ ଦେଲେ ବି ମିଳିବନି, ମୁଁ ଦେଲେ ଲାଭ କଣ ହବ? ଆଉ ଗୋଟେ କଥା ଶୁଣ, ଯେତେ ବଡ ଲୋକ ତମର ସାଙ୍ଗ ଥାଆନ୍ତୁ, ତମ ଭାଗ୍ୟରେ ଅଛି ଭୋଗିବ ମାନେ ବଡ ଲୋକ କେହି ତମ ପିଠିରେ ପଡିବନି। କାହିଁକି? ଗୋଟେ ପଦ କହୁଛି ଆଜ୍ଞା, କୁଶ କେତୁ ଆସନ ଶ୍ରୀନିବାସ, କୃଷ୍ଣ କରେ ଥାଇ ନାଥ ଦିନେଶ। କୁଶକେତୁ ଆସନ, କୁଶକେତୁ ମାନେ ବ୍ରହ୍ମା, ବ୍ରହ୍ମାଙ୍କର ଆସନ କିଏ? ପଦ୍ମ ଫୁଲ। ବ୍ରହ୍ମା ପଦ୍ମ ଫୁଲ ଉପରେ ବସନ୍ତି। ହଁ, ଆଚ୍ଛା, ଶ୍ରୀନିବାସ, ଶ୍ରୀ ମାନେ ଲକ୍ଷ୍ମୀ, ଲକ୍ଷ୍ମୀ ବସନ୍ତି କାହା ଉପରେ? ପଦ୍ମ ଫୁଲ ଉପରେ। ଦେଖନ୍ତୁ ପଦ୍ମ ଫୁଲର କେଡେ କେଡେ ଲୋକଙ୍କ ସାଙ୍ଗରେ ସମ୍ପର୍କ। ବ୍ରହ୍ମା ବସନ୍ତି ପଦ୍ମ ଫୁଲ ଉପରେ, ଲକ୍ଷ୍ମୀଙ୍କର ଅତି ପ୍ରିୟ ହଉଛି ପଦ୍ମ, ଲକ୍ଷ୍ମୀ ମଧ୍ୟ ପଦ୍ମ ଉପରେ ବସନ୍ତି, ପଦ୍ମ ବନରେ ନିବାସ କରନ୍ତି। କୁଶକେତୁ ଆସନ ଶ୍ରୀନିବାସ, କୃଷ୍ଣ କରେ ଥାଇ ନାଥ ଦିନେଶ। ଏଡ଼େ ପୁଣି ଭଗବାନ ତାଙ୍କ ହାତରେ ଧରିଛନ୍ତି ପଦ୍ମ ଫୁଲକୁ, ଶଙ୍ଖ ଚକ୍ର ଗଦା ପଦ୍ମ ଧରିଛନ୍ତି ପଦ୍ମ ଫୁଲକୁ। ଦେଖନ୍ତୁ ଭଗବାନଙ୍କ ପାଖରେ ବି ପଦ୍ମ ପହଞ୍ଚୁଛି। ଖାଲି ସେତିକି ନୁହଁ, ନାଥ ଦିନେଶ, ସୂର୍ଯ୍ୟଙ୍କ ସୂର୍ଯ୍ୟ ଯିଏକି ଏଡେ ଶକ୍ତିଶାଳୀ, ସିଏ ହଉଛନ୍ତି ପଦ୍ମର ସ୍ୱାମୀ। ହେଁ, କେଡେ କେଡେ ବଡ ପ୍ରଭୁ ଏମାନେ, କରିପାରନ୍ତି ବିପଦ ମୋଚନେ। କେଡେ କେଡେ ଠାକୁର ଏମାନେ ସବୁ, କଣ ନାହିଁ କଣ କରିପାରନ୍ତେ, କିନ୍ତୁ କଣ ହେଲା? କେହି ରଖି ନ ପାରିଲେ ସେ କାଳେ, କଲା ଭୋଗ ଯାହା ଥିଲା କପାଳେ। କେଡେ କେଡେ ବନ୍ଧୁ ମାନେ ଥାଉଁ ଥାଉଁ ଏ କାକର ଦିଟୋପା ପଡିଲା, ପଦ୍ମ ଫୁଲଟା ପଡିଗଲା, କେହି ରକ୍ଷା କରିପାଇଲେ? ସୂର୍ଯ୍ୟ ରଖିଲେ ନା ନାରାୟଣ ରଖିଲେ ନା ଲକ୍ଷ୍ମୀ ରଖିଲେ ନା ବ୍ରହ୍ମା ରଖିଲେ? ପଦ୍ମ ଫୁଲ ପଡିଗଲା, କାକର ପଡିଲା ଯେତେବେଳେ। ତାହେଲେ କହୁନାହାନ୍ତି, ଭାଗ୍ୟରେ ଯୋଉଟା ଥିବ ମିଳିବ। ସୁନ୍ଦର କଥାଟିଏ କହୁଛି ପ୍ରିୟ ଭକ୍ତ ବନ୍ଧୁ, ପ୍ରିୟ ଦର୍ଶକ ବନ୍ଧୁ। ଚାଲିଛି ନା ଭାଗ୍ୟ ଉପରେ ଆଲୋଚନା। ଆଜ୍ଞା, ଗୋଟିଏ ତନ୍ତୀ ଥିଲା। ଏ ତନ୍ତିଟି ତନ୍ତରେ ଲୁଗା ବୁଣେ, ପ୍ରତିଦିନ ଖଣ୍ଡିଏ ଲୁଗା ବୁଣେ, ତାକୁ ବିକ୍ରି କରିଦିଏ, ଯାହା ମିଳେ ଆରାମରେ ତା ପରିବାରଟି ଚଳିଯାଏ। ଗୋଟିଏ ଛୁଆ, ସ୍ତ୍ରୀଟି, ନିଜେ ଆରାମରେ ଚଳିଯାଏ ତା ପରିବାର, କିଛି ବି ଅସୁବିଧା ନଥାଏ ତା ପରିବାର ଭିତରେ। ଦିନେ ଏ ତନ୍ତିଟି ଲୁଗା ବୁଣୁଛି, ତା ତନ୍ତରେ ଲୁଗା ବୁଣୁଛି, ଲୁଗା ବୁଣୁଛି, ଲୁଗା ବୁଣୁଛି। ଏମିତି ବୁଣିବା ଭିତରେ ହଠାତ୍ ତା ତନ୍ତଟି ଭାଙ୍ଗିଗଲା। ଯଦି ତନ୍ତଟି ଭାଙ୍ଗିଗଲା, ତନ୍ତଟା ତ ଗୋଟେ କାଠରେ ତିଆରି ନା, ପୁଣି ଭଲ କାଠ ଖଣ୍ଡେ ପାଇଲେ ତନ୍ତଟା ତିଆରି କରିବ। ତନ୍ତ ତିଆରି ନ କଲେ ପୁଣି ଲୁଗା ବୁଣିବ କୋଉଥିରେ? ଲୁଗା ନ ବୁଣିଲେ ତା ସ୍ତ୍ରୀ ତା ଛୁଆ ମାନେ ଖାଇବେ କଣ? ତେଣୁ ତନ୍ତିଟି ଚିନ୍ତା କଲା, ମୋ ଲୁଗା ବୁଣିବା ପାଇଁ ତନ୍ତଟି ଆବଶ୍ୟକ, ତନ୍ତଟି ବନେଇବା ପାଇଁ ମତେ ଖଣ୍ଡେ କାଠ ଆବଶ୍ୟକ, ଭଲ କାଠ ଖଣ୍ଡେ, ଶିଶୁ କାଠ ହେଲେ ଆହୁରି ଭଲ, ଶିଶପା କାଠ। ଚିନ୍ତା କରି ତନ୍ତଟି କୁରାଟି କାନ୍ଧରେ ପକେଇଲା, କାଠ ଆଣିବାକୁ ଜଙ୍ଗଲକୁ ଚାଲିଲା। କାଠ ଆଣିଲେ ତନ୍ତ କରିବ, ତନ୍ତଟି ତ ଭାଙ୍ଗି ଯାଇଛି ନା। ଚାଲିଲା ଜଙ୍ଗଲକୁ, ବୁଲି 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 ମନ ପସନ୍ଦ କାଠଟେ ପାଇଲାନି, ଯୋଉଥିରେ ତା ତନ୍ତ କରିବ, ତା ପରିବାରର ଗୁଜୁରାଣ ମେଣ୍ଟେଇବ। ମନ ପସନ୍ଦ କାଠଟେ ପାଇଲାନି। କହିଲା, କଣ କରିବି, ପସନ୍ଦିଆ କାଠ ତ ମିଳୁନି, ହଉ ଦେଖିବା ଆଉ ଟିକେ ଆଗକୁ ଯାଏ। ପୁଣି ଟିକେ ଆଗକୁ ଗଲା, ଯାଇକି ଆଗକୁ ଟିକେ ଦେଖିଲା ବେଳକୁ ଦେଖିଲା ସମୁଦ୍ର କୂଳ ପାଖାପାଖି ପହଞ୍ଚି ଗଲାଣି। ସମୁଦ୍ର ଅଛି କିଛି ବାଟରେ। ଦେଖିଲା ଗୋଟେ ବଢିଆ ଶିଶୁ ଗଛଟେ। ଆହା, ଆରେ ଏଇ କାଠ ତ ଭଲ ହବ, କୋଉ ପୁରୁଣା ଅମଳର ଶିଶୁ ଗଛଟିଏ। କହିଲା, ଏଇ ଗଛଟିରୁ ଯଦି କାଠ ଖଣ୍ଡେ ନେଇଯିବି ତାହେଲେ ମୋର ହେଇଯିବ, ଗଛଟିକି ତ ହାଣିଦେବି ଆଉ କଣ। ଏଇଆ ଚିନ୍ତା କରି କାନ୍ଧରେ କୁରାଡି ରଖିଦେଲା, ଟେକିଲା, ଚୋଟ ମାରିବ ଗଛକୁ। ଆଜ୍ଞା ଜ୍ଞାନୀ ଭକ୍ତବୃନ୍ଦ ମାନେ, ଆମର ପ୍ରତ୍ୟେକ ଦିନ ଆମର ଜନ୍ମ ହବାଠୁ ମଶାଣି ପର୍ଯ୍ୟନ୍ତ, ଗୋଟେ ମଣିଷ ଜନ୍ମ ହବାଠୁ ମଶାଣି ପର୍ଯ୍ୟନ୍ତ କେତେ କାଠ ଦରକାର ପଡୁଛି ତା ଜୀବନ କାଳ ଭିତରେ ଚିନ୍ତା କରନ୍ତୁ। ଯେତିକି କାଠ ସିଏ ନିଜେ ଜୀବନ ପାଇଁ ତାର ଯେତିକି କାଠ ଆବଶ୍ୟକ, ସେତିକି ଗଛ ଗୋଟେ ମଣିଷ ଲଗାଉଛି ତ। ଗଛ ଲଗାନ୍ତୁ ଆଜ୍ଞା, ପ୍ରକୃତି ଭଲ ରହିବ। ଗଛ ଲଗାନ୍ତୁ, ଧର୍ମ ହବ। ଗୋଟିଏ ଗଛ ଲଗାନ୍ତୁ, ଗୋଟିଏ ମଣିଷ ଗଛ ପୋତିବା ସାଙ୍ଗରେ ସମାନ। ଗୋଟିଏ ଗଛ ଲଗାନ୍ତୁ ଆପଣ ପ୍ରତି। ଆଜିକାଲି ତ ଆଜ୍ଞା ଦାନ୍ତକାଠି କେହି ଘଷୁନାହାନ୍ତି, ତଥାପି ଗାଁ ଗାଉଲି ମାନଙ୍କରେ ଗୋଟିଏ ଦାନ୍ତକାଠି ଯୋଉ ଘଷୁଛନ୍ତି ସେଇଟା ଗୋଟିଏ ଗଛ। ଚିନ୍ତା କରନ୍ତୁ ଆଜ୍ଞା। ନା, ଗଛ ଲଗାଇବୁ ଧର୍ମ କରିବୁ, କରୁନାହିଁ ତୋତେ ମନା। ମନେ ରଖିଥିବେ ଆଜ୍ଞା, ଯେତେ ପାରୁଛନ୍ତି ଗଛ ଲଗାନ୍ତୁ। ଗଛ ଲଗେଇଲେ ପ୍ରକୃତି ବଞ୍ଚିବ, ଆମେ ବଞ୍ଚିବା, ଭଲରେ ବର୍ଷା ହବ, ଆମକୁ ସବୁ ଦେବତା ମାନେ କଲ୍ୟାଣ କରିବେ। ଯିଏ ଗଛଟିଏ ଲଗାଏ ନା, ଭଗବାନ ତାକୁ କଲ୍ୟାଣ କରନ୍ତି। ସତ ଆଜ୍ଞା, ମୁଁ ଶୁଣିଛି ବହୁତ ଲୋକ ଗଛ ଲଗେଇ ଶହ ଶହ ଗଛ ଲଗେଇଲେଣି। ମୁଁ ଶୁଣୁଛି ଆଜ୍ଞା, ବହୁତ ଲୋକ ଯାହାର କିଛି ନାହିଁ ସେ ଖାଲି ଗଛ ଲଗାଉଛନ୍ତି। ମୁଁ ଶୁଣୁଛି, ଗଛ ଲଗାନ୍ତୁ ଆଜ୍ଞା, ମହତ କାମ ଏଇଟା। ନିଜେ ନ ପାଆନ୍ତୁ, ଗଛ ଲଗାଉଛନ୍ତି କଣ ଫଳ ଆଶା ରଖୁଛନ୍ତି କି ମୁଁ ଫଳ ପାଇବି ବୋଲି? ନାଇଁ, ଯିଏ କାହିଁକି ଯିଏ ସେ ଫଳ ଖାଉନା କାହିଁକି, କିନ୍ତୁ ଗଛଟିଏ ଲଗେଇଲେ ବହୁତ ଧର୍ମ ଥାଏ, ବହୁତ ଧର୍ମ। ହୁଁ ହୁଁ ଏ ତନ୍ତି ଚିନ୍ତା କଲା, କହିଲା ଏଇ ଗଛଟାକୁ ନେଇଯିବି। ହଁ, ଯେତେବେଳେ କୁରାଡିଟା ଉଠେଇଲା, ଉଠେଇ ଯେତେବେଳେ ଗୋଟିଏ ଚୋଟ ପକେଇଛି ଏ ଗଛରେ, ଏ ଗଛରେ ରହୁଥିଲା ଗୋଟିଏ ଯକ୍ଷ। ହଠାତ୍ ଏ ଯକ୍ଷ ଠିଆ ହେଇ ପଡିଲା। କହିଲା, ଏ ଭାଇ, କାହିଁ ଗଛଟାକୁ ନଉଛୁ? କହିଲା, କଣ ନଉଛି? କି ମୋ ତନ୍ତ ଭାଙ୍ଗି ଯାଇଛି, ମୋ ତନ୍ତ ଠିକ ନହେଲେ ମୁଁ ଲୁଗା ବୁଣି ପାରିବିନି, ଲୁଗା ନ ବୁଣିଲେ ମୋ ପିଲା ଛୁଆ ଉପାସରେ ମରିବେ, ଆଉ ମୁଁ କାହିଁ ନଉଛି ବୋଲି କଣ ପଚାରୁଛ? ଯକ୍ଷ କହିଲା, କହିଲା ଶୁଣ, ଏ ଗଛଟି ତମେ ହାଣନି, ମୁଁ ବହୁତ ଦିନରୁ ଏ ଗଛରେ ନିଜେ ରହୁଛି, ତମେ ହାଣିଦେଲେ ମୁଁ ମୋ ଘର ଶୂନ୍ୟ ହେଇଯିବି। ମୁଁ ଅନେକ ଦିନ ହେଲା ଏ ଗଛଟି ମତେ ଶାନ୍ତି ଦଉଛି, ଏ ଗଛରେ ମୁଁ ରହୁଛି। ଶୁଣ, ତା ପ୍ରତିବଦଳରେ ମୁଁ ତମକୁ ଗୋଟେ ଜିନିଷ ଦଉଛି। ତନ୍ତି କହିଲା, କଣ ଦବ ମତେ? କହିଲା, ତମେ ଗୋଟେ ବର ତମ ଇଚ୍ଛା ମୁତାବକ ନେଇଯାଅ, ଗୋଟେ ବର ଦେବି, ତମେ ଯାହା ଚାହିଁବ ମାଗ, ମୁଁ ଦେଇଦେବି। ତମର ଆଉ ପରିବାର ଚଳେଇବାର ଅସୁବିଧା କିଛି ହବନି, ଯାହା ଦରକାର ମାଗ, ମୁଁ ଦେଇଦେବି। ତନ୍ତି ମନେ ମନେ ଭାବିଲା, ଆରେ ହେ, ଇଏ ତ ଗୋଟେ ଅପୂର୍ବ ସୁଯୋଗ। ଆଁ ବରଟେ ଯଦି ଦେବେ ଯକ୍ଷ ମାନେ, ମୁଁ ତ ଯାହା ମାଗିବି ମତେ ସେଇଆ ଦେଇଦେବେ, ମୁଁ ତ ନେଇକି ପଳେଇବି, ଆଉ କଣ। ପୁଣି ମନରେ ଭାବିଲା, ନାଇଁ ନାଇଁ, ମୋର ଟିକେ ବୁଦ୍ଧି କମ, ମୋ ସ୍ତ୍ରୀର ମୋ ଅପେକ୍ଷା ବୁଦ୍ଧି ଅଧିକ। ହଁ, ମୁଁ ମୋ ସ୍ତ୍ରୀକୁ ପଚାରେ, ମୋ ସ୍ତ୍ରୀ ଯୋଉ ବର କହିବ ମୁଁ ସେଇ ବର ମାଗିବି। କହିଲା, ଆଜ୍ଞା, ଯକ୍ଷ ଠିଆ ହେଇଛନ୍ତି, ହଁ କୁହ, କଣ ମାଗିବ ମାଗ। ନାଇଁ ଆଜ୍ଞା, ମୁଁ କେମିତି ଗୋଟେ ଏକା ମନକୁ ମନ ମାଗିଦେବି? କହିଲା, କାଇଁ, ତମେ ମାଗି ପାରିବନି? କହିଲା, ନାଇଁ ଆଜ୍ଞା, କଣ କି କଥା, ମୋ ସ୍ତ୍ରୀକୁ ବାହା ହେଲା ଦିନଠୁ ମୁଁ ଯୋଉ କାମ କରେ ମୋ ସ୍ତ୍ରୀକୁ ପଚାରିକି କରେ, ତେଣୁ ଆପଣ ଟିକେ ଅନୁମତି ଦିଅନ୍ତୁ ଆଜ୍ଞା, ମୁଁ ଟିକେ ଘରକୁ ଯାଇକି ଆସେ, ଆପଣ ଥାଆନ୍ତୁ, ଏଇ ଗଛରେ ତ ରହୁଛନ୍ତି, ଆଉ କୁଆଡେ ପଳଉଛନ୍ତି କି ଆପଣ, ଏଇଠି ଥାଆନ୍ତୁ, ମୁଁ ଟିକେ ଯାଉଛି ଆଜ୍ଞା ଘରକୁ, ମୋ ସ୍ତ୍ରୀକୁ ମୁଁ ପଚାରିବି, ମୋ ସ୍ତ୍ରୀ ଯୋଉ ବର ମାଗିବାକୁ କହିବ ମୁଁ ସେଇଆ ମାଗିବି, ଟିକେ ଆଜ୍ଞା ଅପେକ୍ଷା କରନ୍ତୁ। ଯକ୍ଷ କହିଲେ, ଠିକ ଅଛି, ତମେ ଯା, ବୁଝିକି ଆସ, ତମେ ଯା, ଯୋଉ ବର କହିବ ମୁଁ ଦେବି, ହେଲା, ଯା। ଇଏ ତନ୍ତି ଚାଲିଲା ସିଧା ନିଜ ଗାଁ ଉଦ୍ଦେଶ୍ୟରେ। ଗଲା ବେଳକୁ ଗାଁ ମୁଣ୍ଡରେ, ତାଙ୍କ ଗାଁ ପାଖେଇ ଆଇଲା, ଗାଁ ମୁଣ୍ଡରେ ଏ ତନ୍ତିର ପିଲାଦିନର ସାଙ୍ଗ ଗୋଟିଏ ବାରିକ, ସିଏ ଠିଆ ହେଇଥିଲା। ତାକୁ ଅନେଇଲା, କହିଲା, ଭାଇ ଜାଣିଛୁ? ବାରିକ କହିଲା, କଣ ଆଜ୍ଞା? ବାରିକଟା ତ ଚାରି ଯୁଗରେ ବୁଦ୍ଧିଆ ନା। ତନ୍ତି କହିଲା, ଭାଇ ଜାଣିଛୁ? ବାରିକ କହିଲା, କଣ ହେଲା? କହିଲା, କଣ ବର ମାଗିବି କହିଲୁ? କହିଲା, କାହିଁ? କହିଲା, ନାଇଁ, ସେ ଗଛଟାକୁ ଚୋଟାଇ ଦେଲି, ଗଛରେ ଜଣେ ଯକ୍ଷ ବସିଥିଲେ, ଯକ୍ଷ ମତେ କହିଛନ୍ତି ମୁଁ ଗୋଟେ ବର ଦେବି ପଛେ ତୁ ଏ ଗଛଟାକୁ ହାଣେନି, ଆଉ ମୁଁ ଏ ଗଛରେ ରହୁଛି, ଆଉ ମୁଁ କହିଦେଇକି ଆସିଛି, ମୁଁ ଯାଉଛି ମୋ ଘରେ ପଚାରିକି ଆସିଲେ ତମକୁ କଣ ମାଗିବି ମୁଁ କହିବି। ବାରିକ କହିଲା, ଭଲ କରିଛୁ, ତୋର ଯୋଉ ବୁଦ୍ଧି ନା, ଯା, ଘରୁ କଣ ଯିବୁ, ମୁଁ ତ ଏଇଠୁ କହିଦଉଛି, ଏଇଠୁ ପଳେଇବୁ, ଏକାଥରେ ମାଗିଦବୁ। କହିଲା, କଣ ମାଗିବି କହୁନୁ? ବାରିକ ସାଙ୍ଗଟି କହିଲା, କହିଲା, ଭାଇ ଶୁଣ, କେତେ ଦିନ ଏମିତି ତନ୍ତରେ ଲୁଗା ବୁଣିକି